ଝାରସୁଣୀ ଭଞ୍ଜନଗରର ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡ ଲୋକାର୍ପଣର ଦୁଇ ବର୍ଷ ପରେ ବି ହୋଇନି କାର୍ଯ୍ୟକ୍ଷମ। ଖତ ଖାଉଛି 4 କୋଟିର ବସ୍ ଷ୍ଟାଣ୍ଡ। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସ୍ ଷ୍ଟାଣ୍ଡର ଦୃଶ୍ୟ। ଭଞ୍ଜନଗରରୁ ପ୍ରତିଦିନ ଶହ ଶହ ବସ୍ ଯାତାୟତ କରିଥାଏ। ଯାତ୍ରୀଙ୍କ ସୁବିଧା ପାଇଁ 4 କୋଟି ବ୍ୟୟରେ ଏଠାରେ ବସ୍ ଷ୍ଟାଣ୍ଡ ନିର୍ମାଣ କରାଗଲା। 2019 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ, କିନ୍ତୁ 2 ବର୍ଷ ପରେ ବି ହୋଇନି କାର୍ଯ୍ୟକ୍ଷମ। ଏବେ ବି ଯାତ୍ରୀମାନେ ରାସ୍ତାରେ ବସ୍କୁ ଅପେକ୍ଷା କରୁଛନ୍ତି। କାହା ସ୍ୱାର୍ଥରେ ଏହି ବସ୍ ଷ୍ଟାଣ୍ଡ ନିର୍ମାଣ କରାଯାଇଥିଲା ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଫ୍ୟାମିଲି ଧରି ଆସୁଛୁ, ଗୋଟେ ବସିବା ପାଇଁ ନାହିଁ କି କିଛି ନାହିଁ, ବଡ଼ ହଇରାଣ ହେବାକୁ ପଡ଼ୁଛି। ଯେହେତୁ ବସ୍ ଷ୍ଟାଣ୍ଡ ସେଟ୍ ରହିଲା, ଷ୍ଟାଣ୍ଡରେ ଗାଡ଼ି ରହୁନି, ତେଣୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଆମେ ଯାଇପାରୁନୁ। ଗୋଡ଼ ଇଏ ହେଉଛି, ତାପରେ ବିରକ୍ତ ଲାଗିଲାଣି। ଯୁବକଙ୍କ ଆଡ୍ଡା ସ୍ଥଳୀ ପାଲଟିଛି। ବସ୍ ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି କୌଣସି ପଦକ୍ଷେପ ନିଆଯାଉନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦୁର୍ଭାଗ୍ୟର ବିଷୟ, ଭଞ୍ଜନଗର ବସ୍ ଷ୍ଟାଣ୍ଡ ତିଆରି ହୋଇଯାଇଛି, ଉଦ୍ଘାଟନ ବି ମୁଖ୍ୟମନ୍ତ୍ରୀ ନିଜେ କରିଛନ୍ତି, କିନ୍ତୁ ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅପମାନ ନା ଭଞ୍ଜନଗର ବାସୀ ପ୍ରତି ଗୋଟେ ଗୁରୁତର, ମାନେ ଯେଉଁ କହୁଛନ୍ତି ତାଙ୍କ ଉପରେ ଗୋଟେ ଅତ୍ୟାଚାର, ଏହା ବୁଝାଯାଉନି। କାହିଁକି ନା ବସ୍ ଷ୍ଟାଣ୍ଡର ସବୁ ପ୍ରକାର ସବୁ ସୁବିଧା ଥାଇ ମଧ୍ୟ ରାସ୍ତା କଡ଼ରେ ବସ୍ ଗୁଡ଼ାକ ରହୁଛି, ଯାହାଫଳରେ ଯାତ୍ରୀମାନେ ଅନ୍ତସତ୍ତ୍ୱ ହେଉଛନ୍ତି। ଭଞ୍ଜନଗର ନୂଆ ବସ୍ ଷ୍ଟାଣ୍ଡ କାର୍ଯ୍ୟକ୍ଷମ କେବେ? 4 କୋଟି ବ୍ୟୟରେ ଏହି ବସ୍ ଷ୍ଟାଣ୍ଡ ନିର୍ମାଣ ହୋଇଥିଲେ ବି କାହିଁକି ଯାତ୍ରୀଙ୍କ ବ୍ୟବହାର ପାଇଁ ଖୋଲାଯାଉନି ତାହା ଏବେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଉଦ୍ଘାଟନର 2 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରିନି ଭଞ୍ଜନଗର ବସ୍ ଷ୍ଟାଣ୍ଡ। 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବସ୍ ଷ୍ଟାଣ୍ଡ ଏବେ ଖତ ଖାଉଛି। ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ଆମେ ପହଞ୍ଚିଥିଲୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନିକଟରେ। ତେବେ କ୍ୟାମେରା ସମ୍ମୁଖରେ କୌଣସି କଥା କହିବାକୁ ମନା କରିଦେଇଛନ୍ତି ଉପଜିଲ୍ଲାପାଳ। ତେବେ ଦେଖିବାର ରହିଲା ଏହା କାର୍ଯ୍ୟକ୍ଷମ କେବେ ହେଉଛି। ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ। ବାସ୍, ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।